ଦେଖନ୍ତୁ, ଗୋଟେ ମ୍ୟାନେଜମେଣ୍ଟରେ ଗୋଟେ କଥା ଅଛି, ଟିପିଂ ପଏଣ୍ଟ। ଯେତେବେଳେ ବହୁତ ଅନ୍ୟାୟ ବଢ଼ିଯାଏ ସେତେବେଳେ ଆଉ ତାକୁ ସଷ୍ଟେନ୍ କରିବାଟା ଅସମ୍ଭବ ହୋଇଯାଏ। ବିଜୁ ଜନତା ଦଳର ଆଜିକା ଦିନରେ ସେଇ ଅବସ୍ଥା ହୋଇଛି। ସେମାନେ କ୍ଷମତାରେ 22 ବର୍ଷ ରହିଲେଣି କିନ୍ତୁ ଅସହିଷ୍ଣୁ ହୋଇ ପଡ଼ିଛନ୍ତି। ରାଜନୈତିକ ଦଳମାନଙ୍କୁ ଯେଉଁଭଳି ସମ୍ମାନ, ଅନ୍ୟ ରାଜନୈତିକ ଦଳମାନଙ୍କୁ ଯେଉଁଭଳି ସମ୍ମାନ ଦେବା କଥା ଦେଉନାହାନ୍ତି, ଯେଉଁଭଳି ଭାବରେ ଜନମତକୁ ସମ୍ମାନ ଦେବା କଥା ତାକୁ ବି ଦେଉନାହାନ୍ତି। ଏଇ ପଞ୍ଚାୟତ ପୌର ନିର୍ବାଚନରେ ଆମେ ଦେଖିଲେ ଯେ ବିରୋଧୀ ଦଳମାନଙ୍କର କେମିତି ପ୍ରାର୍ଥୀମାନେ ନିର୍ବାଚନ ନ ଲଢ଼ନ୍ତୁ, ଜନମତକୁ ଜୋର ଜବରଦସ୍ତି ତାଙ୍କ ସପକ୍ଷରେ କରାଇବାକୁ ଚେଷ୍ଟା କଲେ, ସରକାରୀ କର୍ମଚାରୀ ପୋଲିସ ପ୍ରଶାସନକୁ ଲଗେଇଲେ, ଗୁଣ୍ଡାଗର୍ଦି କଲେ, କଳବଳ କୌଶଳ ବ୍ୟବହାର କଲେ, ସବୁ ପ୍ରକାର। ଏଇଟା ଗୋଟେ ଡେମୋକ୍ରାସି, ଡେମୋକ୍ରାସିରେ ଜନମତକୁ ଆମେ ଲୋକଙ୍କୁ ଜନତାଙ୍କ ପାଖରେ ଜଣାଇବା ଆମେ କ'ଣ କରୁଛେ, କିନ୍ତୁ ଜନତାଙ୍କର ମାନେ ତଣ୍ଟି ଧରିକିରି ତାଙ୍କୁ ଜୋର ଜବରଦସ୍ତି ଭୋଟ ଦିଆ କରାଇବା ଏଇଟା କେବେ ବି ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ ନାହିଁ। କିଛି ଦିନ ପାଇଁ ଲାଗୁଥାଇପାରେ ଯେ ବିଜୁ ଜନତା ଦଳ କ୍ଷମତାଶାଳୀ ହୋଇଛି, କିନ୍ତୁ ମୁଁ ଆପଣଙ୍କୁ ପଶ୍ଚିମବଙ୍ଗର କମ୍ୟୁନିଷ୍ଟ ରେଜିମ୍ ବିଷୟରେ ବି କହିବାକୁ ଚାହୁଁଛି ଯେ 35 ବର୍ଷ ଶାସନ କଲା ପରେ ବି ତାଙ୍କର ଏମିତି ତାଙ୍କର ମୂଳୋତ୍ପାଟନ ହୋଇଥିଲା ଯେ ଲୋକେ ବୋଧେ ଭୁଲିଗଲେଣି ଗୋଟେ କମ୍ୟୁନିଷ୍ଟ ପ୍ରାୟ 40 ବର୍ଷ ପାଖାପାଖି ଶାସନ କରିଥିଲେ। ବିଜୁ ଜନତା ଦଳର ବି ସମାନ ଅବସ୍ଥା ହେବ। ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ବଢ଼ୁଛି, ଆମର ଯେଉଁ ଲୋକଙ୍କ ସହିତ ରହିକି ତାଙ୍କ ଲାଗି କାମ କରାଇବାର ଯେଉଁ ପ୍ରଚେଷ୍ଟା ରହିଛି, ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଆମକୁ ବହୁତ ପରିମାଣରେ ଭୋଟ ଦେଇକି ଜିତେଇବେ ଏବଂ 2024ରେ ଭାରତୀୟ ଜନତା ପାର୍ଟିର